हेलो भाई तो आज वीडियो पूरा प्रांक कल हम आप टाइटल थंबनेल देखि जानी थे तो आज राजा ही हो प्रांक कल देखा कौन हो कौन नहीं करिया कॉल करिया। हेलो राजा ही कहते हाँ तुम बुलेट गोटे किंच ना कौन बा हाँ केते कौन पड़ता किए कौन जानी पारे हाँ संग्राम किए 10 पलार तुम आईडी देखिल तो बुलेटा गोटे उठे 10 पलार जान तो मुझे पचारे के पड़ी तुम कौ मॉडल क्लासिक 350 ओ क्लासिक 3 टा ना कि ना नंबर ऊपर भाईला हाँ मु आसती ये गाड़ी बुझा तो सी कहले ये राजा गोटे किए नहीं तो मो नंबर आइले ओहो तमर केते कौन पड़ता सी कहले कि पचार मत मिछ कौच रेड वाट तुम सहित कथा हो केते नहीं कौन करते कौन पचार कोड तुम घरटा कहला पाटणा पाटणा मठ जानथिबो हाँ को क्लास तुम कौन कहल भाई को क्लास नाई क्लास ना मु ऑलरेडी ग्रेजुएशन शेष ओहो ଆପଣ କଣ ବାହାରୁ ଚୋରି ଶୁଣିଲି ତ ମୁଁ କହିଲି କଣ ବିଜି ଥିବେ କଣ ନାହିଁ ବୋଲି ମୁଁ କଲ୍ କରିନଥିଲି ତ କଲି ଏବେ ମୁଁ କହିଲି କଣ ପଚାରିଦବା अरे कितना दो इसकी 280 पर बुलिया जाना ନୂଆ ଗାଡି ପାଇଁ ତ ଏଇନା ବଜେଟ ହଉନି ତ ତମେ ବିକିବ ନା କଣ ना ना हमें भी क्यों खेलने से भी क्यों ନା ମୁଁ ଶୁଣିଲି ତ କଣ କହିଲ ତମ ଗାଡିଟା ଘରେ ପଡିକି ରହୁଛି ନା ତ ମୁଁ ଭାବିଲି କଣ ବିକିବ ନା କଣ ना हम पढ़ी किना है जब चला पढ़ी था ନାଇଁ କହୁନ ଠିକ ରେଟରେ ନେବି ମ ସେମିତି କିଛି ନାହିଁ ना हम क्यों नहीं ନାଇଁ ଭାଇ ତମେ ବୁଝୁନ କେହି ଚଲଉନାହାନ୍ତି ତ ଗାଡିଟା ପଡି ରହୁଛି ଘରେ ତ ସେଥିପାଇଁ ନହେଲେ କଣ ଅଛି ନୂଆ ଗାଡି ପାଇଁ ନା ଏତେ ବଜେଟ ହଉନି बजट ना हले पार କରୁଛି କଣ ତମେ ଦଲାଲିଆ କରୁଛ ଶୁଣୁ ନମ୍ବରଟା ଦେଲା ଟିକେ ମତେ କହିଲୁ ଭାଇ କରୁଛ ତୁ କହିବୁ କଣ 10ଟା ପର୍ଯ୍ୟନ୍ତ ଲାଇନ୍ ନା ତମେ ଶୁଣୁଛ ହ୍ୟାଲୋ ହ୍ୟାଲୋ କଣ ଭାଇ ଭାଷା ଭାଷା ଖରାପ କରୁଛ କି ଭାଷା ଖରାପ କଲେ ମୋର କଣ ଭାଇ ତମ ଦଲାଲିଆ ବୋଲି ଶୁଣିଲି ପୁଣି ଚିହ୍ନିଛୁ କି ମତେ କାହାକୁ ଫୋନ କରି ଜାଣିପାରୁଛୁ କେଜାଣି କିଏ ମୁଁ ଜାଣିନି ଜାଣିନୁ ତ ଡା ସାଇନ୍ ଗୋଟେ ଅଛି ନେଇଯାଉନ ହଁ ଭାଇ ତମ କଥା ହେଲା ଭାଇ ମୋ କଥା ହେଲା ସ୍ପ୍ଲେଣ୍ଡର ପ୍ଲସ ଗୋଟେ ଦଉଛି ଦିଅ ତା ପାଟଣା ଘର କୋଉଠି କହିଲୁ ରହ ସୀମା ମୋଟର୍ସ ଦେଖିଛ ସୀମା ମୋଟରସ ମାଲିକ ଦେଖିନି କରେ ଦେଖିନି
ନା ସୀମା ମୋଟର୍ସ ମାଲିକଙ୍କୁ ମୁଁ ଫୋନ କରୁଛି ରହ। ଟିକେ ତାହେଲେ ଦୋକାନରେ କାମ କରୁଛୁ? ହଇଡ଼ା ଗାଡି ଦେଖିଛ? ରାଜା କିଏ ଜଗା କିଏ ସେ କହିବେ ହଇଡା ଗାଡି ପଚାରୁ। ସେଇଥିରେ ତ ଇନଫରମେସନ ଆଣିଲି ତମେ ଦଲାଲିଆ ବୋଲି ଭାଇ। କୋଉ କିଏ ସେ ଚଲେଇଛ ଗୋଟେ ବସିକି? ନାଇଁ ତମେ ଯୋଉ କହୁଛ ଆକୁ ପଚାର ତାକୁ ପଚାର ତମେ କଣ ମୁଣ୍ଡି? ହଁ ମୁଁ ସେ କହିବ ମୁଁ କଣ ହେଲା। ଏ ଦଲାଲିଆ ତ କହୁଛନ୍ତି ଆଉ। ତମେ ଯୋଉ ସୀମା ମୋଟରସ ହଇଡ଼ା ଗାଡି କହୁଛ ମୁଁ ସବୁଆଡୁ ପଚାରିନି ଗଲେ ଦଲାଲିଆ ଅଛି ରାଜା ତାକୁ କହ ଗାଡି ଦେଇଦବ କମ ରେଟ ରେ ହୋଣ୍ଡା ସାଇନ ଗୋଟେ ଦେଇଦବ ଗଲା ଆହୁରି କମ ରେ ହବ। ହଁ ଦବ ନା ନାଇଁ? ମୋ ଡ୍ୟାସ ଟାକୁ ନେଇଯାବ କି? ପ୍ଲାଟିନା ଗୋଟେ ନେଇକି ଦଉନ କଣ ତ ହଉଛ? A few moments later. ହ୍ୟାଲୋ ମୁଣ୍ଡି ଆଉ ନା। ହ୍ୟାଲୋ ହ୍ୟାଲୋ। ତୁ କୋଉଠି ଅଛୁ କିରେ ଦଶପଲ୍ଲାରେ? ଦଶପଲ୍ଲା ଏ ଯୋଉ ହଇଡ଼ା ଗାଡି ଦେଖିଛ ଗୌଡ ଗୌଡ ସାହି ଦେଖିନ? ହ୍ୟାଲୋ। ଗୌଡ ସାହି କିଏ କିରେ ତୁ? ଗୁପଚୁପ ବାଲା ଗୁଡା ରହୁନାହାନ୍ତି ତାଙ୍କ ଫ୍ରଣ୍ଟ ଘର। ଗୁପଚୁପ ବାଲା? ହଁ। ତମ ଘର ଏଇଠି ମୁଁ ତତେ ଦେଖିନି କେବେ? ତୁ ଭାଇ କିଏ କହିଲୁ ତୁ କାଇଁ ମୁଣ୍ଡ ଟା ମୋର ଖରାପ କରୁଛୁ ବେକାର ମାଡ ଗଣ୍ଡେ ଖାଇବୁ ବେକାର ତ ଗାଣ୍ଡି ମସ୍ତାନି ଛଡେଇଦେବି ତୁ ଜାଣିନୁ କାହାକୁ ଫୋନ କରୁଛୁ। ଗାଡି ବ୍ୟବସାୟ ତୋର ଛଡେଇଦେବି ତୁ ଚିହ୍ନିଛୁ ମତେ କି? ତୁ କଣ ଏତେ ମୁଣ୍ଡି ମୁଁ ତତେ ତୋ ଘର ଆଡ୍ରେସ କହିବି? ତୁ ଜାଣିନୁ କାହାକୁ ଭାବିକି ହେଲା। ମୁଁ ଜାଣିଛି ତୁ ଦଲାଲିଆ। ଆରେ ନାଲି ଗାଡି ତୋର ଟି? ବେକାର ତୁ ମାଡ ଗଣ୍ଡେ ଖାଇବୁ ପୁଅ ଅଯଥା ଜାଣିନୁ ଫୋନ କରନା ତୁ ଲାଇନରେ ରହିଲୁ କୋଉଠି ଅଛୁ କହିଲୁ? ଲାଇନରେ ମୁଁ କଲ୍ କରୁଛି ହଇଡ଼ା ଗାଡି। କାହିଁକିରେ କହୁଛୁ ଆଁ? ସୀମା ମୋଟରସ ରହିଲୁ ଗାଲୁ। ସୀମା ମୋଟରସ କିଏ? ସୀମା ମୋଟରସ ତୁ ବୁଝିକି ଆଇଥିଲୁ ପରା ବୁଲେଟ ସୋରୁମ କୁ ରହ ସିପୁନ ଭାଇକି ମୁଁ କଲ୍ କରୁଛି କୋଉ ସଂଗ୍ରାମ ତମ ପାଖକୁ ଆଇଥିଲା। ଆରେ ତୁ ନାଲି ଆମ୍ବଟି? ଆଁ ତୁ ନାଲି ଆମ୍ବ ଛଡେଇଦେବି ଗୋଟେ ମାଡରେ ତ ଗାଲ ନାଲି ଆମ୍ବ ପକେଇଦେବି ଚିହ୍ନିଛୁ କି ମତେ? ସରି ନାଲି ଗାଡି। ହଁ। ଆରେ କାହାକୁ ଲଗଉଛୁ କିରେ ମତେ ପଚାରୁଛୁ? ଚିହ୍ନିନ କି ଜାଣିନ ଶଳା ତମେ ଛୋଟ ସଂଗ୍ରାମ ପାଟଣାରୁ ପାଟଣା ପିଲାଙ୍କୁ କଲ୍ କରୁଛି ରାହିଲ। ମୁଁ କହିଲି ମୋ ଘର ପାଟଣା ବୋଲି? ଆଉ କଣ ପାଟଣାରୁ ସଂଗ୍ରାମ କହୁଥିଲୁ ତୁ ସବୁଆଡେ ଚିହ୍ନା ଦେଖେଇ ହଉଛୁ। ଆଁ? ତୁ କଣ ମୁଣ୍ଡି ସବୁଆଡେ କଣ ଚିହ୍ନା ଦେଖେଇ ହଉଛୁ ଆମର ଚିହ୍ନା ନାହିଁ? ରହିଲୁ ଲାଇନରେ ରହିଲୁ। ତୁ ଲାଇନରେ କର। ତାର ଟିକେ ଟିକେ କଥା ସିରିୟସ୍ ନାହିଁ ସବୁବେଳେ। ହ୍ୟାଲୋ ହ୍ୟାଲୋ ରିଚାର୍ଜ ସରିଗଲା ନା କଣ ରିଚାର୍ଜ କରିଦେବି? ହ୍ୟାଲୋ ନାଲି ଆମ୍ବ। ଏଇଟା କଣ ସୀମା ମୋଟରସ କିଏ ଏଇଟା? ହ୍ୟାଲୋ। ହ୍ୟାଲୋ। ହଁ। ହଁ କିଏ? ଫୋନ କରୁଥିଲ ପରା? ହଁ କୁହ। ମାରି ଗାଲ ଫାଲ ଫଟେଇଦେବି ସୀମା ମୋଟରସ ଛଡେଇଦେବି। ଆ କାହାକୁ କନଫରେନ୍ସ ଆଣିଲୁ? ଆଁ? କାହାକୁ କନଫରେନ୍ସ ଆଣିଲୁ କିରେ? ଆଁ ତୋ ଘର କୋଉଠି କହିଲୁ? ଆରେ କୋଉ ବୁଲେଟ ସିପୁନ ଭାଇ କାନ ଟିକେ ଫୋନ କରି ପଚାରିବୁ କୋଉ ବୁଲେଟ ସଂଗ୍ରାମ କିଏ ଗୋଟେ? କଣ କହୁଛନ୍ତି କିଏ ଗାଡି ନା ମାନେ କିଣିବ ଗାଡି? ଗାଡି କିଣିବି ମୁଁ କହିଲି କିଏରେ? ନୂଆ ଗାଡି କିଣିବ ସୋରୁମ ତ ଅଛି ଏଠି ଆଉ। ହ୍ୟାଲୋ।
ହଁ अरे कान्नाटी ହଁ अरे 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 भाई चिन्नी पारनो भूली गल କିଏ भाई छाड़ ए नाली आंब कथारे पड़ी तुम गोटे कन्फ्यूज कल आइल କିଏ ଯେ ତୁ ए भाई छाड़ नाली आंब को जान କିଏ ଆମ ଝିଅ ଯେ କିଏ କହୁଛୁ ମୁଁ अरे राजा भाई କିଏ କିଏ ଥୋଡି अरे काल का तू कंफ्यूजन आंसर की କାହାକୁ ଆମେ କାମ ଆରେ ଗାଡ଼ିଟା ବିକିବ ନ କିଣିବ କି 3 ଲକ୍ଷ ଟଙ୍କା ନେଇ ଗାଡ଼ିଟା ନେଇଯା ଜାଣି ହଉନି ଟୋନ ବଦଳେଇ କଥା ହ୍ୟାଲୋ गाटा दौनु 3 ଲକ୍ଷ ଟଙ୍କା ଗାଡ଼ିଟା ନେଇଯା 3 ଲକ୍ଷ ଦବୁ ତ 3 ଲକ୍ଷ ନେଇଯିବ 2 ଲକ୍ଷ ଆସିକି କିଣୁଛି 3 ଲକ୍ଷ ନେଇକି ଦେଇଦବ भाई କଣ କହିଲୁ ऑफिस जाइनु ଛୁଟି ओ आज गुरुवार परा हवा गला गोटे प्रांक कॉल केमती लागिला मते कहइबो कहि दे ଟିକେ लाइक सब्सक्राइब करियाको हो चलियो चलियो कहि दे लाइक से सब्सक्राइब करियाको ହଁ ହଁ ସମସ୍ତେ ଲାଇକ୍ କର ସବସ୍କ୍ରାଇब କର ଜାଣିବା କର ଆଉ ମୁଁ କରୁଛି ଟିକେ ପଛରେ हां हां कर पछ आजिर वीडियो केमती लागला समस्त कमेंट करी कहबो आ आपण जहाको चाहछन प्रैंक कॉल करिया को ता नंबर को डीएम करियो ता नंबर मते डीएम करिवे टॉक्सिक सिपुन चैनल रे करिए ताको गोटे आगे गोटे प्रैंक कॉल करिया तो हां फुल जातरा आ लाइक शेयर सब्सक्राइब कर इच्छा पहले कर न हेमती किसी नहीं तो आज वीडियो को रखुछु टाटा बाय बाय देखाबा नुआ वीडियो रे